ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 132ତମ ଜନ୍ମଦିବସ ଅବସରରେ ବ୍ରହ୍ମପୁର ଦିବ୍ୟ ଜୀବନ ସଂଘ ମହିଳା ଶାଖା ମ୍ୟୁନିସିପାଲିଟି କଲୋନୀ ତରଫରୁ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 132ତମ ଜନ୍ମଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାୟତଃ 5 ଘଣ୍ଟା ସମୟଠାରୁ ବ୍ରହ୍ମ ମୁହୂର୍ତ୍ତ, ଧ୍ୟାନ, ନଗର ପରିକ୍ରମା, ଗୁରୁପାଦୁକା ପୂଜା, ସହସ୍ରାର୍ଚ୍ଚନା, ସତ୍ସଙ୍ଗ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ନିକଟସ୍ଥ ରାମନଗରସ୍ଥିତ ଶିବାନନ୍ଦ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଗୁରୁଦେବଙ୍କ ଫଟୋ ନେଇ ଏକ ପଟୁଆରରେ ଆଶ୍ରମ ପରିସରକୁ ଆସିଥିଲେ। ସେମାନଙ୍କ ସହିତ ଆୟୋଜନ କରିବା ସହ ପେନ୍, ପେନ୍ସିଲ୍, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଆସନ୍ତା 24 ତାରିଖ ଦିନ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଜନ୍ମଦିବସ ଉପଲକ୍ଷେ ନାମ ସେବା, ବସ୍ତ୍ର ବଣ୍ଟନ, ସ୍ଥାନୀୟ MKCG ମେଡ଼ିକାଲ କଲେଜର ସମସ୍ତ ରୋଗୀମାନଙ୍କୁ ଫଳ, ବିସ୍କୁଟ୍ ବଣ୍ଟନ କରାଯିବ ବୋଲି ସଭାନେତ୍ରୀ ସୂଚନା ଦେଇଥିଲେ। ଏହିସବୁ ଦିବ୍ୟ କାର୍ଯ୍ୟକ୍ରମରେ ସଂଘର ସଭାନେତ୍ରୀ ଜସ୍ନାରାଣୀ ଦାସ, ରୀନା ପାଢ଼ୀ, ଶାନ୍ତିଭୂଷଣ ପଣ୍ଡା, ବିଜୟ କୁମାର ପାତ୍ର, ସାରଦା ଦାସ, ଶ୍ରୀନିବାସ ପାତ୍ର, ସୁରେଶ ବରାଡ଼, କିଶୋର ପାଣିଗ୍ରାହୀ, ଅଲେଖ ବେହେରା, ଶକୁନ୍ତଳା ଓ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।